ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓଟି ମୋ ପାଇଁ ବହୁତ ସ୍ପେଶିଆଲ, because ମୁଁ ଆଜି ଯାଉଛି ମୋ ଗାଁକୁ। ମୁଁ ଏକା ନୁହେଁ, ମୋ ସହିତ ମୋ ବାପା ମଧ୍ୟ ଅଛନ୍ତି। ଡ୍ୟୁଟିରୁ ଛୁଟି ନେଇ ଗାଁକୁ ଯିବା କେତେ ଖୁସି, ସେଇଟା କଳ୍ପନା ବି କରିହୁଏନି। ଏଇ ଖୁସି ସେଇମାନେ ଜାଣିପାରିବେ, ଯେଉଁମାନେ ନିଜ ଗାଁକୁ ଛାଡ଼ି ବାହାରେ ରହୁଥିବେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋ ଗାଁର ପରିବେଶ। ଆକୁ ଛାଡ଼ିକି ବାହାରେ ରହିବା ମୋ ପାଇଁ କେତେ ଯେ କଷ୍ଟଦାୟକ, ସେଇଟା ମୁଁ ହିଁ କେବଳ ଜାଣିଛି। ଆଉ ମୋ ପରି ଯେଉଁମାନଙ୍କୁ ଗାଁ ପରିବେଶ ଭଲ ଲାଗୁଥିବ, ସେଇମାନଙ୍କୁ ହିଁ ସେତିକି କଷ୍ଟ ହେଉଥିବ। ଆଉ ଆମର ଏଇ ଛୋଟ ଗାଁଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। କପ୍ ଗୁଡାକ ଭାଙ୍ଗି ଯିବଣି ସବୁ। ମୁଁ ରଖିଥିଲି ଉପରେ, ଆଉ ଥିବ ନା କପ୍ ହେଇନି, କିଛି ଭାଙ୍ଗିନି। ସେ ଖଡ ଖଡ ଧଡ ଧଡ ହଉଥିଲା, ମୁଁ କହିଲି ଭାଙ୍ଗିଯିବ। ଆରେ, କପ୍ ଗୁଡାକ ଉପରେ ରଖିଦେଇଛି, ସେ ବାଟ ଯାକ କଚି କଚି ଧୀରେ ଧୀରେ ଆଣୁଛି। ମୁଁ କହିଲି ଆଜି ଗଲା ମୋର। ଝରକା ଖୋଲି ଦିଅ, ଟିକେ ହାୱା ଦିଅ। ଲାଇନ ନାଇଁ କିଲୋ? ପରୀକ୍ଷା ଅଛି ପୁଅ, ପଢା ପଢି କରେ। ତାକୁ ଏରାକୁ କିଛି ଲାଗୁନି ମ ତା ପାଟିକି। ତୁ ଏଇ କେତେ ସୁବିଧାରେ ପାଠ ପଢିବୁ। ସୁବିଧା କେତେ ଟେକ ରଖିବ ବୋଲି କଥା ବୁଝୁନି, ସୁବିଧା କହୁଛି। କଣ ଅଛି କି ଫ୍ୟାସିଲିଟି ଏଥିରେ? ଫାସିଲିଟି, ଫାସିଲିଟି ନେଇଯିବ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ନେଇଯିବ। ଯିବା କହୁଛି, ସୁବିଧାରେ ପାଠ ପଢିବୁ। ଆଉ କଣ କହିଲି ଗଭର୍ଣ୍ଣମେଣ୍ଟ କଥା? ମୁଁ କହିଲି ଆଉ ସୁବିଧା ତ ଯାହା ଯାହା ଆଉ ଏଇଟା ତ ଗଭର୍ଣ୍ଣମେଣ୍ଟ ହିଁ ଖର୍ଚ୍ଚ କରିବ ସବୁ। ଗଭର୍ଣ୍ଣମେଣ୍ଟ ସବୁ ଖର୍ଚ୍ଚ କରିବ। ସମସ୍ତଙ୍କ ଆଗରେ କେତେ କ୍ରେଡିଟ୍, ବାପା ମାର ହଉ କି ତୋର ହଉ, ସମସ୍ତଙ୍କର ନିଜର କ୍ୟାରିୟର। ମାନେ ତୁ ପଢ ନ ପଢ, ଏଇଠୁ ନା ଯାଇକି କିଏ ଜାଣିବ? ଗଭର୍ଣ୍ଣମେଣ୍ଟ ନେଇଯିବନି, ବଢିଆ ପିଲାଟେ ହେଇଥିବ, ସେଇଟା ଭାବିବେ ନା ନାଇଁ? ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଆମ କିଚେନ୍। ବର୍ତ୍ତମାନ ଆମର ଡିନର ପାଇଁ ପ୍ରିପାରେସନ୍ ଚାଲିଛି। ଦିଦି ତାର ସେପଟେ ତରକାରୀ ରେଡ଼ି କରୁଛି ଆଉ ମୁଁ ମୋର ଏପଟେ ରୁଟି ବେଲିବାରେ ଲାଗି ପଡ଼ିଛି। ମୁଁ ତ ମସଲା କମ କରିଛି, ବାପା ଖାଇବେ ବୋଲି ପକେଇଲେନି, ଟିକେ ପକେଇଲି, ନହେଲେ ସେ ମସଲା ସାଙ୍ଗେ ଜିରା ଗୁଣ୍ଡରେ କଣ ଅଛି? ଆରେ, ସେଇ ମସଲା ଜିରା ଗୁଣ୍ଡ କାହିଁ ମୁଁ ଭାଜିଛି? ନାହିଁ ଯଦି ଖାଉ। ଭାଜିକି ରଖିଲେ ସିନା। ସବୁ କାମ ଏବେ ସରିଯାଇଛି, କେବଳ ଖାଇବା ପାଇଁ ହିଁ ବାକି ଅଛି। ଆଉ ମୋର ତ ହେଲା ଭାତ, ଭାତ ସାଙ୍ଗକୁ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଆଳୁ ପୋଡ଼ା ମୋର ତ ବହୁତ ପସନ୍ଦ। ଆଉ ମୋ ଭଳି ଆଉ କାହାର କାହାର ପସନ୍ଦ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।